ଆଶୁତୋଷ ବଜ୍ରବାହୁ ଜିମ୍ର ମହନୀୟତା। ସେବାଶ୍ରମରେ ପାଳିଲେ ପିଲାମାନଙ୍କ ସହ ଦୀପାବଳି ଉତ୍ସବ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଘିରାପଦା ପଞ୍ଚାୟତର ଚିଞ୍ଚିଡ଼ା ପବିତ୍ରା ଦେବୀ ଶିଶୁ ଭବନରେ ଦୀପାବଳି ଦିନ ସନ୍ଧ୍ୟାରେ ବେଲଦାରେ ଥିବା ଆଶୁତୋଷ ବଜ୍ରବାହୁ ଜିମ୍ର ପ୍ରତିଷ୍ଠାତା ଗଦାଧର ଜେନାଙ୍କ ନେତୃତ୍ୱରେ କିଛି ଯୁବ ସମାଜସେବୀ ପବିତ୍ର ଦୀପାବଳି ଉତ୍ସବ ଧୁମ୍ଧାମ୍ରେ ପାଳନ କରି ଏକ ମହନୀୟତା ପରିଚୟ ପ୍ରଦାନ କରିଛନ୍ତି। ପବିତ୍ରା ଦେବୀ ଶିଶୁ ଭବନରେ ଥିବା ଅନ୍ତେବାସୀମାନଙ୍କୁ ମିଠା ଚକୋଲେଟ୍ ବିସ୍କୁଟ୍ ଦେଇ ଉତ୍ସବ ମନେଇଥିବା ବେଳେ ପିଲାମାନଙ୍କ ଗହଣରେ ବାଣ ଫୁଟାଇ ଆନନ୍ଦ ଉଲ୍ଲାସର ଏହି ଉତ୍ସବ ପାଳନ କରିଛନ୍ତି। ଅନ୍ତେବାସୀ ପିଲାମାନେ ମଧ୍ୟ ତାଙ୍କର ମୁଖ୍ୟମାନଙ୍କ ସହ ମିଶି ଖୁବ୍ ଆନନ୍ଦ ଉଲ୍ଲାସରେ ଅଂଶଗ୍ରହଣ କରି ମଜା ନେଉଥିବାର ପରିଲକ୍ଷିତ ହୋଇଥିଲା। ଏଥିରେ ଗଦାଧର ଜେନା, ସଦାନନ୍ଦ ଦାସ, ଉପେନ୍ଦ୍ର ବିଶ୍ୱାଳ, ବିଜୟ ସିଓଳ, କମଳାକାନ୍ତ ଗିରି, ବାପୁନ ବିଶ୍ୱାଳ, ଜଗବନ୍ଧୁ ଦାସ, ବାପି, ପିଙ୍କୁ ବିଶୋଇ ପ୍ରମୁଖ ସହାୟତା ପ୍ରଦାନ କରିଥିଲେ। ହ୍ୟାପି ଦୀପାବଳି। ଆମେ ବର୍ତ୍ତମାନ ଚିଞ୍ଚିଡ଼ା ପବିତ୍ରା ଦେବୀ ଶିଶୁ ଭବନରେ ଅଛୁ, ଆଉ ସେଠିକାର ପିଲାମାନେ ଆମ ସହିତ ସବୁ ଅଛନ୍ତି। ଆମେ ଏଇ ଦୀପାବଳିରେ ଭାବିନୁ ଯେ ଘର ପାଖରେ ଯେ ସମସ୍ତେ ଟାଇମ୍ ବିତାଉଛେ, ଆମେ ସମସ୍ତେ ସମସ୍ତ ପିଲାଙ୍କ ସହିତ, କିନ୍ତୁ ଆମେ ଭାଇମାନେ କିଛି ବସିକି ଭାବିଲୁ ଯେ ଆମେ ଆମେ ତ ପିଲା ସହିତ ପାଞ୍ଚ ମିନିଟ୍ ଟାଇମ୍ ଦେଲେ, ଆଉ ପାଞ୍ଚ ମିନିଟ୍ ଟାଇମ୍ ଆମେ କାଢ଼ିକି ଯିବା ଯେ ଆଶ୍ରମରେ ପିଲାଙ୍କ ସହିତ ବିତେଇକି ଆସିବା। ଏ ଆମର ଗୋଟେ ଛୋଟ ପିଲା ବସିଛନ୍ତି, ତମ ନାଁ କ'ଣ? ଅଶୋକ ତାଙ୍କ ନାଁ। ଆହୁରି ପିଲା ଅଛନ୍ତି, ବହୁତ ପିଲା, ପାଖାପାଖି 120 ପାଖାପାଖି ପିଲା ଅଛନ୍ତି। ଆଉ ସାର୍ମାନେ ବି ଅଛନ୍ତି, ସାର୍ମାନେ ଆମକୁ ବହୁତ ହେଲ୍ପ କଲେ ପିଲାଙ୍କ ପାଇଁ, ଯେଉଁ ଖାଇବା ଜିନିଷ ଯେଉଁ ଯେମିତି ନେଇକି ଆସିଥିଲୁ ତାଙ୍କୁ ବାଣ୍ଟିବାରେ ବହୁତ ହେଲ୍ପ କଲେ ସାର୍ମାନେ। ଆମ ସାର୍ମାନେ ସେତେ କିଛି ଖରାପ ନୁହନ୍ତି, ଆଉ ଆମକୁ ବହୁତ କୋପରେଟ୍ କଲେ। ଆଉ ଇଏ ମୋର ଗୋଟେ ଛୋଟ ଭାଇ, ଆଉ ସେପଟେ ବସୁଛନ୍ତି ଯେଉଁ ଆମ ସଦାନନ୍ଦ ଭାଇ, ଆଉ ତାଙ୍କର ଆରପଟି ଯେଉଁ ବସୁଛନ୍ତି ବାପି ଭାଇ। ବାପି ଭାଇଙ୍କ ମୁହଁ ପୁରା ଆସୁନାହିଁ, ତଥାପି ରାତିରେ ନା। ଆଉ ଆମର ପିଙ୍କୁ ସାର୍ ବସୁଛନ୍ତି, ଆଉ ମୋର ଅତି ଆତ୍ମୀୟ ଭାଇ ଗିରି ଭାଇ, ସିଏ ବି ବସୁଛନ୍ତି, ଆଉ ଆମର ବାପୁନ, ଆଉ ସାର୍ ବି ଅଛନ୍ତି ଆମ ସାଙ୍ଗରେ। ଯାଉ, ସାର୍ ବହୁତ ହେଲ୍ପ କଲେ ଆମକୁ, ଆମେ ଅବଶ୍ୟ ପହଞ୍ଚିବାରେ ଲେଟ୍ ହେଲା, 8 ପାଖାପାଖି ହେଇଗଲା। ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।